ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଆପଣମାନେ ତ ବେଶ ଭଲ ଭାବେ ଜାଣିସାରିବେନି ମୁଁ କାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ରାଲି ନନ୍ଦକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଦିନେ ହିରୋଇନ୍ ଥିଲେ ଏବଂ ସେ ମଧ୍ୟ ବହୁତ ଭଲ ଭଲ ଫିଲ୍ମ ଦେଇଛନ୍ତି। ରାଲି ନନ୍ଦ ମଧ୍ୟ ଅଲିଉଡ଼ର ବଡ଼ ବଡ଼ କଳାକାରଙ୍କ ସହ କାମ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଲି ନନ୍ଦ 2010ରୁ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ଫିଲ୍ମଟି ଥିଲା ଆକାଶେ କି ରଙ୍ଗ ଲାଗିଲା, ଯେଉଁଥିରେ ସେ ଅନୁପମଙ୍କର ଭଉଣୀ ଚରିତ୍ରରେ ନଜର ଆସିଥିଲେ ଏବଂ ତାଙ୍କର ସେହି ସରଳ ଅଭିନୟକୁ ଦର୍ଶକମାନେ ବି ବହୁତ ଭଲ ମଧ୍ୟ ପାଇଥିଲେ। ଏବଂ ଏହାପରେ ତାଙ୍କର ସେଇ ଭଲ ଅଭିନୟକୁ ଦେଖି ତାଙ୍କ ପାଖକୁ ବହୁତ ଫିଲ୍ମର ସୁଯୋଗ ମଧ୍ୟ ଆସିଥିଲା ଏବଂ ଏହାପରେ ରାଲି ନନ୍ଦ ଗୋଟେ ପରେ ଗୋଟିଏ ଫିଲ୍ମ ମଧ୍ୟ କରିଚାଲିଲେ, ଯାହାର ନାଁ ଥିଲା ନଈ ସେପାରି କନକ ଗୌରୀ, ତୁ ଥିଲେ ମୋ ଡର କାହାକୁ, ଯେଉଁଥିରେ ସେ ବୁଦ୍ଧାଦିତ୍ୟଙ୍କ ସହ ନଜର ଆସିଥିଲେ। ଏବଂ ଏହାପରେ ଟଙ୍କା ତତେ ସଲାମ, ଓମ୍ ନମ ଶିବାୟ, ପୁଣି ଦେଖାହେବ ଆର ଜନମରେ, ଗଞ୍ଜା ଲଢ଼େଇ, ଏମିତି ଅନେକ ଫିଲ୍ମ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଲି ନନ୍ଦ ହଠାତ୍ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଦାୟ ନେଇଗଲେ ଏବଂ ସେ ଏବେ ବିବାହ କରିସାରିଛନ୍ତି ଏବଂ ସେ ଏବେ ତାଙ୍କ ଦୁଇ ଝିଅ ଏବଂ ତାଙ୍କ ସ୍ୱାମୀଙ୍କ ସହ ନୟାଗଡ଼ରେ ରହୁଛନ୍ତି। ତାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଥିଲାବେଳେ ସେ ଏବେ ହାଉସ୍ ୱାଇଫ୍ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଲି ନନ୍ଦ ଏବେ ଗୋଟିଏ ଓଡ଼ିଆ ମୁଭି କରିବାକୁ ଯାଉଛନ୍ତି ଏବଂ ସେ ଏବେ ପ୍ରୋଜେକ୍ଟ ନେଇ ବହୁତ ବ୍ୟସ୍ତ ମଧ୍ୟ ଅଛନ୍ତି, ଯାହାକି ସେ ତାଙ୍କର ସୋସିଆଲ ମିଡ଼ିଆରେ ସେ ମଧ୍ୟ କହିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଲି ନନ୍ଦଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ।